ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଦୀର୍ଘ ଦିନରେ ଓଡ଼ିଶାରେ ଏମ୍ଏଡ୍ ଆଡ଼ମିସନ୍ ବନ୍ଦ ଥିଲା, ଚଳିତ ବର୍ଷ ଓଡ଼ିଶାରେ ଏମ୍ଏଡ୍ ଆଡ଼ମିସନ୍ ହେବା ପାଇଁ ଯାଉଛି, ଯେଉଁଟାକି ବହୁତ ବଡ଼ ଖୁସି ଖବର। ଯଦି ଆପଣମାନେ ଏମ୍ଏଡ୍ କରିବା ପାଇଁ ଚାହୁଁଛନ୍ତି ତେବେ ଅନଲାଇନ୍ ଆବେଦନ ଠାରୁ ଆଡ଼ମିସନ୍ ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ଲିଙ୍କଟିକୁ ସେୟାର କରନ୍ତୁ। ପ୍ରଥମତଃ ମନେ ରଖନ୍ତୁ, ଓଡ଼ିଶାରେ ବହୁତ ଦିନ ହେଲା ଏମ୍ଏଡ୍ ଆଡ଼ମିସନ୍ ହୋଇନଥିଲା, ଏନ୍ସିଟି ପରମିସନ୍ ନଥିଲା। ଚଳିତ ବର୍ଷ ଓଡ଼ିଶାରେ ଏମ୍ଏଡ୍ ଆଡ଼ମିସନ୍ ହେବା ପାଇଁ ଯାଉଛି। ପ୍ରଥମତଃ ଏଥିପାଇଁ କେବେଠୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ନା, ମେ 4 ତାରିଖରୁ ଆରମ୍ଭ ହେଉଛି ଅନଲାଇନ୍ ଆବେଦନ ଏବଂ ମେ 14 ତାରିଖ ରହୁଛି ଲାଷ୍ଟ ଡେଟ୍। ମାତ୍ର 10 ଦିନର ସମୟ ରହୁଛି, ଏଇ 10 ଡେଜ୍ ମଧ୍ୟରେ ଆବେଦନ କରିବେ। ଏବଂ ଏମ୍ଏଡ୍ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କେବେ ହେବ ନା, ଜୁନ୍ ମାସ 10 ତାରିଖରେ ଏକ୍ଜାମ୍ ହେବ। ଏଇ 3ଟି ଡେଟ୍ ମନେ ରଖ, 4 ମେ'ରୁ ଷ୍ଟାର୍ଟ, 14 ମେ'ର ଲାଷ୍ଟ ଡେଟ୍ ଏବଂ 10 ଜୁନ୍ରେ ଏକ୍ଜାମ୍। ଏତିକି ଡେଟ୍ ଇମ୍ପୋର୍ଟାଣ୍ଟ ଡେଟ୍। ପ୍ରଥମତଃ ଆଉ ଗୋଟେ କଥା ମନେ ରଖ, ଯଦି ଆପଣମାନେ ସିଟି କରିଛନ୍ତି, ନୋ ଡାଉଟ୍ ଆପଣମାନେ ବିଏଡ୍ କରିପାରିବେ, ମାନେ ଏମ୍ଏଡ୍ କରିପାରିବେ। ଏଇ ଏମ୍ଏଡ୍ କରିବା ପାଇଁ ହେଲେ ଆପଣଙ୍କର ଯୋଗ୍ୟତା ଏଭ୍ରିଥିଙ୍ଗ ଆମେ ଡିସ୍କସନ୍ କରିବା, ଜମା ବି ହରିଡ୍ ହେବା ଆବଶ୍ୟକତା ନାହିଁ। କାହିଁକିନା ଚଳିତ ବର୍ଷ ଓଡ଼ିଶାରେ ଯେହେତୁ ଏନ୍ସିଡି ପରମିସନ୍ ନଥିଲା, ଏମ୍ଏଡ୍ ବନ୍ଦ ଥିଲା, ବର୍ତ୍ତମାନ ସମୟରେ ଏମ୍ଏଡ୍ ଷ୍ଟାର୍ଟ ହୋଇଯାଇଛି, ଯେ ଟୋଟାଲ୍ ଉପରେ ଏମ୍ଏଡ୍ ସିଟ୍ ରହିବ 100ଟି ସିଟ୍। ସେଥିପାଇଁ ଆପଣଙ୍କର ରହୁଛି ବରହମପୁରରେ 50 ସିଟ୍ ଏବଂ ନଳିନୀ ଦେବୀ ଓମେନ୍ସ କଲେଜରେ ରହୁଛି 50 ସିଟ୍। ଟୋଟାଲ୍ ଆପଣଙ୍କର 100 ସିଟ୍ରେ ଚଳିତ ବର୍ଷ ଏମ୍ଏଡ଼୍ର ଆଡ଼ମିସନ୍ ହେବ। ତେବେ ଏମ୍ଏଡ୍ ପାଇଁ କେଉଁମାନେ ଏଲିଜିବୁଲ୍, ମନେ ରଖନ୍ତୁ, ଯେଉଁମାନେ ବିଇଡି କରିଛନ୍ତି କିମ୍ବା ବିଏଚ୍ଇଡି କରିଛନ୍ତି ସେମାନେ ଏଲିଜିବୁଲ୍। ଦେନ୍ ଯେଉଁମାନେ 4 ଇୟର୍ ଇଣ୍ଟିଗ୍ରେଟେଡ୍ ବିଏ ବିଇଡି ବିଏସ୍ସି ବିଇଡି କରିଛନ୍ତି ସେମାନେ ଏଲିଜିବୁଲ୍। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ମାନେ +3 କମ୍ପ୍ଲିଟ୍ କରିଛନ୍ତି ଆଉ ସିଟି କରିଛନ୍ତି, ସେମାନେ ଏଲିଜିବୁଲ୍। ଏତିକି କ୍ୟାଣ୍ଡିଡେଟ୍ସ ହିଁ ଏମ୍ଏଡ୍ ପାଇଁ ଆବେଦନ କରିପାରିବେ, ଅନ୍ୟ କୌଣସି କ୍ୟାଣ୍ଡିଡେଟ୍ସ ଏମ୍ଏଡ୍ ପାଇଁ ଆବେଦନ କରିପାରିବେନି। ମନେ ରଖ, ମନେକର ବର୍ତ୍ତମାନ ସମୟରେ ଆପଣ ଫାଇନାଲ୍ ଇୟର୍ରେ ପଢ଼ୁଛନ୍ତି, ମନେକର ବିଏଡ୍ ଫାଇନାଲ୍ ଇୟର୍, ସିଟି ଫାଇନାଲ୍ ଇୟର୍, ତେବେ ଫାଇନାଲ୍ ଇୟର୍ରେ ପଢ଼ୁଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, ବଟ୍ ଯେତେବେଳେ ଅପଡେଟ୍ କରିବା ପାଇଁ ଦିଆଯିବ ସେତେବେଳେ ଅପଡେଟ୍ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁଟାକି ଓଡ଼ିଆ କ୍ୱାଲିଫିକେସନ୍, ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ କିମ୍ବା ଆପଣଙ୍କର ଏନି ଇକ୍ୱିଭାଲେନ୍ସ ଯେଉଁ ରହିଛି, ଯେ ଓଡ଼ିଆ ପଢ଼ିପାରୁଥିବା, କହିପାରୁଥିବା, ଲେଖିପାରୁଥିବା ଯେଉଁ କଣ୍ଡିସନ୍ ରହୁଛି, ଆପଣଙ୍କ 10th ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର କିମ୍ବା ସିଙ୍ଗଲ୍ ସବଜେକ୍ଟ ଥିବା ଦରକାର। କୌଣସି ଏଜ୍ ଲିମିଟ୍ ନାହିଁ, ଆପଣଙ୍କର ଯେତେ ବର୍ଷ ହୋଇଥିଲେ ମଧ୍ୟ ଆପଣ ଏଥିପାଇଁ ଆବେଦନ କରିପାରିବେ, ଯେପରି ଏକ୍ସ ସର୍ଭିସମ୍ୟାନ୍, ଡିସାବିଲିଟି ଏବଂ ଅନ୍ୟାନ୍ୟ ଯେଉଁ SC ST ସମସ୍ତଙ୍କୁ ରିଜର୍ଭେସନ୍ ଥାଏ, ଠିକ୍ ସେମିତି ଏଥିରେ ମଧ୍ୟ ରିଜର୍ଭେସନ୍ ରହିଛି, କିଛି ଅସୁବିଧା ନାହିଁ। ପ୍ରଥମତଃ ଏଥିପାଇଁ ଯେଉଁ ଅନଲାଇନ୍ ଆବେଦନ ଆରମ୍ଭ ହେବ, ଅଲରେଡ଼ି ମୁଁ ଡେଟ୍ କରିଦେଲି, କିପରି ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ sansodisha.gov.in, ଏଇଟା ରହୁଛି ଅଫିସିଆଲ ୱେବସାଇଟ। ଏହି ୱେବସାଇଟରେ ଅନଲାଇନ୍ ଆବେଦନ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଡେଟ୍ ଦିଆଯାଇଛି ସେଇ ଲିମିଟେଡ଼ ଡେଟ୍ ମଧ୍ୟରେ ଆବେଦନ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣଙ୍କର ଆଡ଼ମିସନ୍ ସିଲେକ୍ସନ୍ ହେବ ବା ଆପଣ ଆଡ଼ମିସନ୍ ସମୟରେ ଡକ୍ୟୁମେଣ୍ଟସ୍ କ'ଣ ଦରକାର ନା, ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଇଣ୍ଟିମେସନ୍ ଲେଟର୍, କଲେଜ ଲିଭିଂ ସାର୍ଟିଫିକେଟ୍, କଣ୍ଡକ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣଙ୍କର 10th, +2, +3, BEd ଏବଂ CT, ଯିଏ ଯାହା କ୍ୱାଲିଫିକେସନ୍ ରଖିଥିବେ ସମସ୍ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦରକାର, ଓଡ଼ିଆ ପାସ୍ ସାର୍ଟିଫିକେଟ୍ ଦରକାର, ରେସିଡେଣ୍ଟ କାଷ୍ଟ, ଯେଉଁମାନେ ଡିଜାବିଲିଟି କ୍ୟାଣ୍ଡିଡେଟ୍ ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, 2ଟି ପାସପୋର୍ଟ ସାଇଜ୍ ଫଟୋ। ଦେନ୍ ଆପଣଙ୍କର ବିଏଡ୍ ଆଡ଼ମିସନ୍, ଯେଉଁ ଟୋଟାଲ୍ ସିଟ୍ ଅଲରେଡ଼ି ଗୋଟେ କହିଲି 100 ସିଟ୍ ରହିଛି ଏବଂ ଆଡ଼ମିସନ୍ ଫି କେତେ ରହୁଛି ନା, ଫାର୍ଷ୍ଟ ଇୟର୍ ରହୁଛି 600, ଆଉ ଯେଉଁଟାକି 6,627, ସେକେଣ୍ଡ ଇୟର୍ ରହୁଛି ଆପଣଙ୍କର 6,166 ଟଙ୍କା। ଏତିକି ଆପଣଙ୍କର ଆଡ଼ମିସନ୍ ଫି ଖର୍ଚ୍ଚ ହେବ। ଏବଂ ଯେଉଁମାନେ ଅଛନ୍ତି ଡିସାବିଲିଟି କ୍ୟାଣ୍ଡିଡେଟ୍, ସେମାନେ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ଅଛନ୍ତି, ଡେଲି ସ୍କ୍ରିପ୍ଟରେ ଲେଖୁଛନ୍ତି, ତାଙ୍କୁ 100% ଆପଣଙ୍କର ଛାଡ଼। ଯେଉଁମାନେ ଡିଫ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଡିଜାବିଲିଟି, ସେମାନଙ୍କୁ 75% ଛାଡ଼ ରହୁଛି। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ କ'ଣ ନା, ଅଫଲାଇନ୍ରେ ହେବ ଏକ୍ଜାମିନେସନ୍। ଆପଣଙ୍କର କ'ଣ ନା, ଟାଇମ୍ ଏବଂ ସେଡ୍ୟୁଲ୍ ଆପଣଙ୍କ ଜଣାଯିବ। ଦେନ୍ ଆପଣଙ୍କର ଏକ୍ଜାମ୍ 2 ଘଣ୍ଟାର ସମୟ ରହିବ, ଯେଉଁମାନେ
फिजिकल डिसेबिलिटी से 40 मिनिट एक्स्ट्रा मिले। एग्जामिनेशन सेंटर केवल भुवनेश्वर अन्य कौन सीटी हेनी केवल भुवनेश्वर ही एग्जामिनेशन सेंटर करा जाए। एग्जामिनेशन आपन को कौन कौन जो रही शेड्यूल्ड आपन को कौन कौन मार्क रही टोटल आपन को कते मार्क एग्जाम हे ना 100 मार्क एग्जाम हे प्रत्येक क्वेश्चन वैल्यू 1 मार्क रहइबो नेगेटिव मार्क होइछ 0.25 रहइबो एवं ऑफलाइन माध्यम एग्जामिनेशन हे एसएससी ओडिसा जोटी आपन जोटा कि स्टेट सिलेक्शन बोर्ड एग्जामिनेशन करइबो ऑफलाइन ले ही एग्जाम हे। एग्जामिनेशन सिलेबस कौन रहइबो ना 100 मार्क रे बेसिक एजुकेशन उपरे 20 क्वेश्चन 20 मार्क अंडरस्टैंडिंग द लैंग्वेज एंड लर्निंग प्रोसेस 20 क्वेश्चन 20 मार्क देन आपर करिकुलम एंड करिकुलम ट्रांजेक्शन 20 क्वेश्चन 20 मार्क देन यह सहित आपर जो पूरा डिटेल्स एजुकेशन रहा है कौन ना कंटेम्पोररी इश्यूज इन एजुकेशन 20 क्वेश्चन 20 मार्क देन आपर एसेसिंग लर्नर प्लानिंग एंड मैनेजमेंट स्कोर 20 क्वेश्चन 20 मार्क टोटल 100 मार्क एग्जामिनेशन हो एवं डिटेल सिलेबस आम टेलीग्राम चैनल मिल जाव जब जॉइन करेंगे पूरा डिटेल सिलेबस जानपर जब आम नॉर्मली देखा जोटा कि आपंकर बीएड जो सिलेबस मैक्सिमम तार ऊपर क्वेश्चन आसे एवं डिटेल सिलेबस आपदी से अनुसार प्रिपेरेशन करें एवं मुख्यतः आउ गोटे कथा एथेरे जो मुख्य कथा रही जोटा कि कहली सीट जो मैंने से मैंने एलिजिबल जदि से प्लस थ्री पर सीटी करते सीट कम्प्लीट पर भी प्लस थ्री करेंगे जदि ग्राजुएसन सीट थी से एम एड पर आवेदन करें जोटा कि गोटे गोल्डेन अपॉर्चुनिटी एवं पूरा डिटेल्स ए टू जेड आम आलोचना कले जदि भिडटी भल लगे लाइक कर निजर फ्रेंड्स मान सहित सेयार कर पुणी देखा नेक्स्ट भिडियो से पर्यटन विदाय ना जय जगन्नाथ जय ओडिशा थैंक यू।